ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି। ଓଡ଼ିଶା ଉପରେ ଏହାର ସିଧା ପ୍ରଭାବ ନଥିଲେ ବି ଆଂଶିକ ପ୍ରଭାବ ପଡ଼ିବ। ପାଞ୍ଚ ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏହି ଲଘୁଚାପ କେନ୍ଦ୍ରରୁ ଏକ ନିମ୍ନଚାପ ରେଖା ବଙ୍ଗୋପସାଗର କୂଳରେ ବାୟୁମଣ୍ଡଳର 1.5 କିମି ଯାଏ ବ୍ୟାପିଛି। ଓଡ଼ିଶା ଉପକୂଳ ତଥା ତତ୍ସଲଗ୍ନ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ଭାବନା ରହିଛି। मेनली साउथ कोस्टल विशाखा डिस्ट्रिक्ट, मलकानगिरि, कोरापुट, रायगढ़ ये सब डिस्ट्रिक्ट के अंदर में एक दो जगह में हल्का बारिश हो सकता है। फिर कल से मेनली हमारा मलकानगिरि, कोरापुट, रायगढ़ ये तीनों गजपति, गंजाम ये सब डिस्ट्रिक्ट, उसके साथ नवरंगपुर और कालाहंडी ये सब डिस्ट्रिक्ट में भी एक दो जगह में 30th से 22nd जो नवम्बर इस पीरियड में रेनफॉल एक दो जगह करके होने का चांसेस है। ରାଜ୍ୟର 14 ଉପକୂଳ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେବ। 24 ଘଣ୍ଟାରେ ରାଜ୍ୟର ଏକାଧିକ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ରେକର୍ଡ ହୋଇଛି। ମୁଖ୍ୟତଃ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ଜିଲ୍ଲାରେ ବର୍ଷା ରେକର୍ଡ କରାଯାଇଛି। ଟେମ୍ପରେଚର ଜ୍ୟାଦା ଚେଞ୍ଜ ନେଇ ହେବା, ବଟ୍ ଅଭି ନର୍ଥ ଓଡ଼ିଶା ମେ ଗ୍ରାଜୁଆଲି ଥୋଡ଼ା ସା ଡିକ୍ରିଜ ହୋନେ କା ଚାନ୍ସେସ ହେ। ଭୁବନେଶ୍ୱର ସିଟି ମେ ପାର୍ଟିକ କ୍ଲାଉଡି ସ୍କାଏ ରହେଗା ଆର मिनिमम टेम्परेचर 23 का आसपास रहने का चांसेस है। सेपटे धीरे धीरे राज्य रे शीतर प्रकोप बढ़ुची। राति रे सर्वनिम्न पारद तलमुहा हेउथवा बेले सखाळु घन कुहुडी रो आस्तरण देखिबाकु मिलुची। दक्षिण उपकूल ओडिसा रो किछि किछि स्थान रे दिनर सर्वोच्च तापमात्रा खसुथवा बेले अवशिष्ट ओडिसा रे दिनर तापमात्रा स्थिर रहिची। दक्षिण ओडिसा रे दिन तापमात्रा स्थिर रहिची। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ରାତ୍ରିର ସର୍ବନିମ୍ନ ତାପମାତ୍ରାରେ ବୃଦ୍ଧି ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।